ଟର୍ଚର କରୁଛି ଆଉ ରାଣୀ ପଣ୍ଡାଙ୍କୁ। ନା ରାଣୀ ପଣ୍ଡାଙ୍କ ଚରିତ୍ର ଏଥର ସେମିତି ନାହିଁ, ପଜିଟିଭ ଅଛି ଆଉ ମୋର ନେଗେଟିଭ ଅଛି, ତେଣୁ ରାଣୀ ପଣ୍ଡାଙ୍କ ସହିତ ଖେଳିବାକୁ ମଜା ଲାଗୁଛି ଆଉ। କ୍ୟାରେକ୍ଟର ତ କ୍ୟାରେକ୍ଟର, ରାଣୀ ପଣ୍ଡାଙ୍କ କ୍ୟାରେକ୍ଟର କ'ଣ, ରାଣୀ ପଣ୍ଡା ରାଣୀ ପଣ୍ଡା ଜାଗାରେ ମୋ ଜାଗାରେ ମୁଁ, ମତେ ଯୋଉ କ୍ୟାରେକ୍ଟର ମିଳିବ ମୁଁ ସେ କ୍ୟାରେକ୍ଟରକୁ 100ରୁ 100 ଦେବା ପାଇଁ ଚେଷ୍ଟା କରିବି। ଡ୍ୟାନ୍ସର ଲଭ, ସିଏ ଜଣେ ଭଲ ଡ୍ୟାନ୍ସର, ମୁଁ ବି ଜଣେ ଡ୍ୟାନ୍ସର ଥିଲି ଆଗରୁ, ତେଣୁ ଦୁଇ ଜଣଙ୍କର ଡ୍ୟାନ୍ସ ପ୍ରତି କ୍ରସ୍ ଥିଲା, ଦୁଇ ଜଣ ଭଲ ଡ୍ୟାନ୍ସର, ଦେଖା ଦେଖି ହେଇକି ଭଲ ପାଇବା ହେଇଗଲା ଆଉ। ଆମର ନାଟକ ଗୁଡ଼ିକ ସବୁ ଭଲ ହେଇଛି, ଗୋଟେ ନାଟକ ହେଉଛି କାଲି ଯେଉଁ ନାଟକ କଲା, ସେ ଗୋଟେ ନାଟକ, ଗୋଟେ ହେଉଛି ଅମାବାସ୍ୟାର ଅତିଥି, ସେ ନାଟକ ଗୁଡ଼ିକ ପ୍ରଦୀପ ସାର୍ଙ୍କର ବଢ଼ିଆ ହେଇଛି ସେ ନାଟକ, ଆଉ ଏଇ ନାଟକ ବି ପ୍ରଦୀପ ସାର୍ଙ୍କର, ଆଉ ଏଇ ନାଟକ ବି ଭଲ ହେଇଛି। ସ୍ୱାମୀ ମୋର ଅମାନିଆ ଈଶ୍ୱର, ସେ ଗୋଟେ ନାଟକ ଅଛି, ଆଉ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ, ସେ ଗୋଟେ ନାଟକ ଅଛି, ଚାରିଟି ନାଟକ। ମୋର ରାଣୀ ପଣ୍ଡାଙ୍କ ସହିତ ନେଗେଟିଭ ଚରିତ୍ର ଅଛି, ସେ ପଜିଟିଭରେ ଅଛନ୍ତି, ମୁଁ ନେଗେଟିଭରେ ଅଛି। ଟର୍ଚର କରୁଛି ଆଉ ରାଣୀ ପଣ୍ଡାଙ୍କୁ। ନା ନା ରାଣୀ ପଣ୍ଡାଙ୍କ ଚରିତ୍ର ଏଥର ସେମିତି ନାହିଁ, ପଜିଟିଭ ଅଛି ଆଉ ମୋର ନେଗେଟିଭ ଅଛି, ତେଣୁ ରାଣୀ ପଣ୍ଡାଙ୍କ ସହିତ ଖେଳିବାକୁ ମଜା ଲାଗୁଛି ଆଉ। ହଁ, ଖେଳାଳିଙ୍କ ସହିତ ଖେଳିବାକୁ ଟିକେ ମଜା ଲାଗେ ନା, ସେଥିପାଇଁ। ଶୁଣ, ଏଣିକିଣି ଚୌକାତରେ ରହିବୁ, ଭୁଲରେ ବି ମୋର ଆଜିର ଛାଇ ମାଡ଼ିବାକୁ ଚେଷ୍ଟା କରିବୁନି, ଆଉ କେବେ ଯଦି ମୋର ଆଜିର ଛାଇ ମାଡ଼ିବାକୁ ତୁ ଚେଷ୍ଟା କରୁ, ତାହେଲେ ତତେ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେବି। ହଁ, ଏଇଥର କ'ଣ ପୃଥ୍ୱୀରାଜରେ କାଲି ଯେଉଁ ନାଟକ ଗଲା ଅମାବାସ୍ୟାର ଅତିଥି, ତା ଦେହରେ ମୋ ଚରିତ୍ର ଗୋଟେ ଘରର ବୋହୁଟେ, ଭଲ ଚରିତ୍ରଟା ଅଛି, ନେଗେଟିଭ ଅଛି, ପଜିଟିଭ ନାହିଁ, ଆଉ ଦର୍ଶକମାନେ ଯେଉଁଥିରେ ମୋତେ ପସନ୍ଦ କରନ୍ତି ମୁଁ ସେହିସବୁ ଚରିତ୍ରକୁ ବାଛିଛି, ଆଉ ଏସବୁ ସବୁ ନାଟକରେ ମୋର ଗୋଟେ ଗୋଟେ ନୂଆ ନୂଆ ଚରିତ୍ର ନେଗେଟିଭ ଉପରେ, କିନ୍ତୁ ଭଲ ଭଲ ଚରିତ୍ର ଅଛି। ହଁ, ନାଟକ କାହାଣୀ ବହୁତ ବଢ଼ିଆ ହେଇଛି, ନା ଅନୁସାରେ କାହାଣୀ 100 ଗୁଣ ଅଧିକା ଭଲ ହେଇଛି, ଯେଉଁଟା ଆମେ ଆଶା କରିନଥିଲୁ, ବିଶ୍ୱାସ କରିନଥିଲୁ ଯେ ଏସବୁ ନାଟକ ଏତେ ସଫଳତାରେ ପହଞ୍ଚିବ। ଆମ ମନକୁ ତ ଛୁଇଁଛି, ତେଣୁ କି ଦର୍ଶକ ହାତର କଥା, ଆମେ ତ ଏଠି ପ୍ରଥମ କାମ। ଆଜ୍ଞା, ନାଟକରେ କାଲି ଯେଉଁ ନାଟକ ଗଲା, ସେ ନାଟକରେ ବହୁତ ବଢ଼ିଆ ମେସେଜ ସବୁ ଅଛି, ଯେ ଅନଲାଇନ୍ରୁ ପ୍ରେମ କରି ବାହା ହେବାଟା କେତେ ଜଣଙ୍କ ପାଇଁ ଭଲ ସାବ୍ୟସ୍ତ ହେଉଛି, ଆଉ କେତେ ଜଣଙ୍କ ପାଇଁ ଖରାପ ପ୍ରଭାବ ତା ଉପରେ ପଡ଼ୁଛି, ସେ ତାକୁ ନେଇ ଗୋଟେ ମେସେଜ ଅଛି, ଆଉ ବହୁତ ବହୁତ ପ୍ରକାର ମେସେଜ ଅଛି, ଦେଖିଲେ ଆପଣମାନେ ନାଟକ ଜାଣିପାରିବେ। ଟିକେ ନାହିଁ, ବହୁତ ଗାଳି ଦିଅନ୍ତି, କାଲି ବିଗତ ନାଟକ, କାଲି ନାଟକରେ ମୁଁ ଯେଉଁ ଚରିତ୍ର କରୁଥିଲି ବହୁତ ଗାଳି ଖାଇଛି, ଆଉ ଏଇଠି ଏଇ ରସୁଲଗଡ଼ରେ ବହୁତ ଗାଳି ଖାଇଛି, କିନ୍ତୁ ସେଇଟା ଆମ ପାଇଁ ମାନେ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ। ହଁ, ରିଏଲ ଲାଇଫରେ ରାସ୍ତାରେ ଗଲାବେଳେ ବି ଲୋକ କୁହନ୍ତି ଏଇ ଏଇରେ ଗଲା, ଦେଖ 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 ସେଇ ପାଠଟା ଇଏ କରୁଥିଲା ଚଣ୍ଡୀ କହନ୍ତି, ଏଇଟା ମଜା ଲାଗେ ଯେ ଦର୍ଶକ ମନକୁ ଛୁଇଁଛି। ମୁଁ ଏଇ ପାଠରେ ଅଛନ୍ତି କୋରିଓଗ୍ରାଫର ସାଗର ପ୍ରଧାନ, ତାଙ୍କୁ ମ୍ୟାରେଜ କରିଛି, ଆଉ ସେ ବି ଜଣେ ଡ୍ୟାନ୍ସର, ମୁଁ ବି ଜଣେ ଭଲ ଡ୍ୟାନ୍ସର। ଡ୍ୟାନ୍ସର ଲଭ, ସିଏ ଜଣେ ଭଲ ଡ୍ୟାନ୍ସର, ମୁଁ ବି ଜଣେ ଡ୍ୟାନ୍ସର ଥିଲି ଆଗରୁ, ତେଣୁ ଦୁଇ ଜଣଙ୍କର ଡ୍ୟାନ୍ସ ପ୍ରତି କ୍ରସ୍ ଥିଲା, ଦୁଇ ଜଣ ଭଲ ଡ୍ୟାନ୍ସର, ଦେଖା ଦେଖି ହେଇକି ଭଲ ପାଇବା ହେଇଗଲା ଆଉ। ହଁ, ସିଏ ଅଲଗା ପାଟରେ ଡ୍ୟାନ୍ସ କରୁଥିଲେ, ମୁଁ ବି ଅଲଗା ପାଟରେ ଥିଲି, ସେଇଠୁ ଦେଖା ଚାହା ପ୍ରସ୍ତାବ ପଡ଼ିକି ଘରେ ବାହାଘର ଯେମିତି ହବା କଥା ସେମିତି। ସେମିତି କିଛି ନାହିଁ, ସେମିତି କିଛି ନାହିଁ, ତାଙ୍କ ଜାଗାକୁ ନେଇ ସେ ଷ୍ଟ୍ରଙ୍ଗ ଅଛନ୍ତି, ମୋ ଜାଗାରେ ମୁଁ ଷ୍ଟ୍ରଙ୍ଗ ଅଛି। ଯାତ୍ରାକୁ ଆସିକି ମୁଁ ମୋର ଭରଣ ପୋଷଣର ପନ୍ଥା ପାଇଛି, ମୋ ସାନ ଭଉଣୀକି ମଣିଷ କରିଛି, ଆମ ଗୁଜୁରାଣ ମେଣ୍ଟେଇଛି ଯାତ୍ରାକୁ ଆସିକି, ଆଉ ଯାତ୍ରା ଆସିବା ପୂର୍ବରୁ ମୋ ବାପା ମାଙ୍କୁ ମୁଁ ହରେଇଛି, ଏଇଟା ଗୋଟେ ବଡ଼ ଦୁଃଖ। ସେମିତି କିଛି ନାହିଁ ଯେ ଦର୍ଶକଙ୍କ ରୁଚି ବଦଳୁଛି, କିଛିଟା ନୂଆ ନୂଆ କଳାକାରକୁ ସେମାନେ ଦେଖିବାକୁ ଚାହୁଁଛନ୍ତି, ଖାଲି ଆମେ ପୁରୁଣା ମାନେ ସେ ଜାଗା ମାଡ଼ିକି ବସିଲେ ହବନି ନା, ଆମ ପରେ ଆଉ କିଛିଟା ନୂଆ ପିଢ଼ି ଆସିବେ, ତେଣୁ ଆମେ ଥିବା ଅବସ୍ଥାରେ ସେମାନେ ଆମ ସହିତ ମିଶିକି ଟ୍ରେଣ୍ଡ ହେଇଯାଆନ୍ତୁ। ହଁ, ଏଇଟା ତ ଠିକ କଥା, ଏଇଟା ମୁଁ କହିଦେଲେ ଖୋଲା ଖୋଲି କହିଦେଲେ ଭୁଲ ହେଇଯିବ, ତେଣୁ
ସେମାନେ ଯଦି ଭାବୁଛନ୍ତି ଯେ ଆମ ଜାଗାରେ ଆମେ ଠିକ ଦର୍ଶକ ଯଦି ତାଙ୍କୁ ଗ୍ରହଣ କରୁଛନ୍ତି ବୋଲି ସେମାନେ ଭାବୁଛନ୍ତି ଆମର କିଛି କହିବାର ନାହିଁ କାହିଁକି ନା ଦର୍ଶକ ସେମାନଙ୍କୁ ଉତ୍ତର ଦେବେ ଯେ ସେମାନେ ଠିକ ଜାଗାରେ ଅଛନ୍ତି ନା ଭୁଲ ଜାଗାରେ ଅଛନ୍ତି ନାଇଁ ନାଇଁ ସେମିତି ତ ଭୁଲ ତ୍ରୁଟି ରହିବ ଟିକେ କିଛିଟା ଆନ୍ସର ରହିବ କାହିଁକି ନା ଏଇଟା ଟିମ୍ ୱାର୍କ ସମସ୍ତେ ସମସ୍ତଙ୍କ କାମଟାକୁ ଜଗିବାକୁ ପଡିବ କିଛିଟା ମାତ୍ରାରେ ଭୁଲ ରହିବ ଦର୍ଶକ ସେ ତାକୁ ଭୁଲ ମାଫ କରିଦେବେ କିଛି ଅସୁବିଧା କ୍ୟାରେକ୍ଟର ତ କ୍ୟାରେକ୍ଟର ରାଣୀପଣ୍ଡାଙ୍କ କ୍ୟାରେକ୍ଟର କ'ଣ ରାଣୀପଣ୍ଡା ରାଣୀପଣ୍ଡା ଜାଗାରେ ମୋ ଜାଗାରେ ମୁଁ ମତେ ଯୋଉ କ୍ୟାରେକ୍ଟର ମିଳିବ ମୁଁ ସେ କ୍ୟାରେକ୍ଟରକୁ 100ରୁ 100 ଦେବା ପାଇଁ ଚେଷ୍ଟା କରିବି।